ଆମ ଘରେ ଏମିତି ରହସ୍ୟମୟ ଜିନିଷ ବାହାରିବ ବୋଲି ମୁଁ ତ କେବେ ବି ଭାବି ନଥିଲି। ତ ଗାଇସ୍ ଆଜି ଦ୍ୱିପହରେ ମୁଁ ଆମ ଘରେ କିଛି ଜରୁରୀ ଜିନିଷ ଖୋଜାଖୋଜି କରୁଥିବା ବେଳେ ମୁଁ ଗୋଟେ ଅଜବ ଜିନିଷ ଆମ ଘରେ ଦେଖିବାକୁ ପାଇଲି। ତ ଏଇ ଅଜବ ଜିନିଷଟିକୁ ପାଇସାରିବା ପରେ ମୁଁ ଭାବିଲି ଏହାର ବ୍ୟବହାର କେମିତି କରାହୁଏ ଆଉ ଏହାର ସେପ୍ ଏବଂ ସାଇଜକୁ ଦେଖି ମୁଁ ଭାରି କନଫ୍ୟୁଜରେ ପଡିଗଲି ଏବଂ ଏହି କନଫ୍ୟୁଜକୁ ଦୂର କରିବା ପାଇଁ ମୁଁ ସାଙ୍ଗେ ସାଙ୍ଗେ ମୋ ମା ପାଖକୁ ଚାଲିଗଲି। ବୋଉଲୋ ଏଇଟା ଦେଖିନି କଣ ମତେ ଘର ଭିତରେ ମିଳିଲା। ଆରେ ଏଇଟା କଣ ଜାଣିନୁ, ଏଇଟା ହେଲା ବତି। ଆମେ ଯେତେବେଳେ ଛୋଟ ଥିଲୁ ଏଇ ବତିରେ ଆମର ସବୁ ରୋଷେଇ ହୁଏ, ଆମେ ପାଠ ପଢୁ। କାହିଁକିନା ସେଇ ଆଗ ଯୁଗ କଥା ନା, ସେତେବେଳେ ଆମର ଏଇ ବତି ଥିଲା, ଏଥିରେ କିରୋସିନ ଦେଇ ଆମେ ସବୁ ଚଳାଚଳି କରୁ। ସତରେ ନା କଣ? ତାହେଲେ ଏବେ ବି ତ ଏଇ ବତି ଜଳିବ? ଆରେ ଇଏ ବତି ଆଉ ଜଳିବ, ଇଏ କିରୋସିନ ହେଲେ ଇଏ ଜଳେ। କିରୋସିନ ନାହିଁ ମାନେ ଇଏ ବତି ଆଉ ଚଳିବନି। କିରୋସିନ ନ ରହିଲା କଣ ହେଇଗଲା? ଡିଜେଲ କିମ୍ବା ପେଟ୍ରୋଲରେ ତ ଏହି ବତି ଜଳିବ। ସେ କଥା ମୁଁ ଜାଣିନି, ତୁ ତୋର କଣ କେମିତିଆକୁ ଜଳେଇକି ଦେଖିବୁ ଦେଖା। ତ ମାଙ୍କର ଏଭଳି କଥା ଶୁଣି ସାରିବା ପରେ ମୁଁ ସାଙ୍ଗେ ସାଙ୍ଗେ ଚାଲିଗଲି ଡିଜେଲ ଆଣିବା ପାଇଁ। ଆଉ କିଛି ଦୂର ଗାଡି ଚଲି ସାରିବା ପରେ ମୁଁ ଆସି ପହଞ୍ଚିଗଲି ପେଟ୍ରୋଲ ପମ୍ପରେ ଏବଂ ଏଠି ପହଞ୍ଚି ସାରିବା ପରେ 1 ଲିଟର ଡିଜେଲ ଧରି ବାହାରି ଆସିଲି ଘର ଆଡକୁ। ଆଉ ଘରେ ପହଞ୍ଚି ମାଙ୍କୁ କହିଦେଲି ସେଇ ଯନ୍ତ୍ରଟିକୁ ଜାଳିବାର ବନ୍ଦୋବସ୍ତ କରିବା ପାଇଁ। ତ ମୋର ଏମିତି କଥା ଶୁଣି ସାରିବା ପରେ ମା ତାଙ୍କର ଲାଗି ପଡିଲେ ସବୁକିଛି ସଜାଡିବା ପାଇଁ। ଆଉ ଏମିତି କିଛି ସମୟ ଏଇ ଯନ୍ତ୍ର ପଛରେ ଲଗେଇ ସାରିବା ପରେ ଫାଇନାଲି ଏଇ ଯନ୍ତ୍ରଟି ଜଳିବା ପାଇଁ ରେଡି ହେଇଯାଇଥିଲା। ଆଉ ତାପରେ ଆମେ ଯେତେବେଳେ ମାଚିସ୍ ଲଗେଇ ଦେଖିଲୁ, ଓ ଭାଇ ଯନ୍ତ୍ରଟି ପୁରାପୁରି ଜଳିଲା। ତ ଏତେ ପୁରୁଣା ଜିନିଷଟିକୁ ଆଉଥରେ କାମ କରିବାର ଦେଖି ମୁଁ ତ ପୁରାପୁରି ଆଶ୍ଚର୍ଯ୍ୟ ହେଇଗଲି। ଆଉ ଆପଣଙ୍କ ଘରେ ଏମିତି ଜିନିଷ ଅଛି କି ନାହିଁ ଆମକୁ ଟିକେ ନିହାତି ଜଣେଇବେ ଏବଂ ଭ୍ଲଗଟି ଯଦି ଭଲ ଲାଗିଥିବ ଫଲୋ ଗୋଟେ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ।